କରୋନା ଲକଡାଉନର ସଫଳ ଉପଯୋଗ ଘରେ ରହିବା ସମୟକୁ ସଠିକ୍ ଉପଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ ଏବେ ୟୁଟ୍ୟୁବରୁ ରୋଜଗାର କରୁଛନ୍ତି ମାସକୁ 4 ଲକ୍ଷ ଟଙ୍କା ସୋସିଆଲ ମିଡିଆରେ ତାଙ୍କର ଭାଷଣକୁ ଦେଖୁଛନ୍ତି ଲକ୍ଷ ଲକ୍ଷ ଦର୍ଶକ ରୟାଲ୍ଟି ବାବଦରେ ତାଙ୍କୁ ମାସକୁ ଏବେ 4 ଲକ୍ଷ ଟଙ୍କା ଦେଉଛି ୟୁଟ୍ୟୁବ୍ କେବଳ ସାଧାରଣ ଲୋକ ନୁହନ୍ତି ସମାଜର ବଡ଼ ବଡ଼ ଲୋକ ଏପରିକି ରାଜନେତାମାନେ ମଧ୍ୟ ସୋସିଆଲ ମିଡିଆରେ ସବୁବେଳେ ସକ୍ରିୟ ରହିବା କଥା ଆପଣ ଜାଣନ୍ତି ଏପରିକି ଅନେକ ୟୁଟ୍ୟୁବ୍ ଫେସବୁକ୍ ଭଳି ସୋସିଆଲ ମିଡିଆରେ ବିଭିନ୍ନ ପ୍ରସଙ୍ଗରେ ଭିଡିଓ ଅପଲୋଡ୍ କରିବା ସହିତ ଅର୍ଥ ମଧ୍ୟ ରୋଜଗାର କରିଥାନ୍ତି ମୋଟାମୋଟି ଭାବରେ ଏବେ ସୋସିଆଲ ମିଡିଆ ପାଲଟିଛି ଅର୍ଥ ରୋଜଗାରର ଏକ ସହଜ ମାଧ୍ୟମ ଏବେ ଏହି ଧାରାରେ ସାମିଲ ହୋଇଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡକରୀ ଅନ୍ୟ କେନ୍ଦ୍ରମନ୍ତ୍ରୀ ଓ ରାଜନେତାଙ୍କ ଭଳି ନୀତିନ ଗଡକରୀ ମଧ୍ୟ ଟ୍ୱିଟରରେ ସବୁବେଳେ ସକ୍ରିୟ ରହିଥାନ୍ତି ମାତ୍ର ଏବେ ଅନ୍ୟତମ ଲୋକପ୍ରିୟ ସୋସିଆଲ ମିଡିଆ ୟୁଟ୍ୟୁବ୍ ତାଙ୍କୁ ଦେଇଛି ବଡ଼ ରୋଜଗାରର ସୁଯୋଗ ତାଙ୍କ କହିବା ଅନୁସାରେ ଏବେ ସେ ୟୁଟ୍ୟୁବ୍ରୁ ମାସକୁ ରୋଜଗାର କରୁଛନ୍ତି 4 ଲକ୍ଷ ଟଙ୍କା ଯାହା ଅସମ୍ଭବ ଲାଗୁଥିଲେ ବି ସତ ମୁଁ କୋଭିଡ୍ ମେ ମୁଝେ ଏକ ଫାଇଦା ହୁଆ କି ମୈଁ ବହୁତ ଭାଷଣ ଦେନେ କେ ଭିଡିଓ କନଫରେନ୍ସ ସେ ବୋଲନେ ଲଗା ତୋ ମୈଁ ଦୋ ଚିଜେ ଇସ୍ ବାର କୋଭିଡ୍ ନେ ମୁଝେ ଦି କି ମୈଁ ଅଚ୍ଛା ଶେପ ବନ ଗଯା मैं घर में बहुत सी चीजें यूट्यूब से रोज देखते हुए मेरी पत्नी मुझे बोलती तुम क्या कर रहे हो मैं ये एक एक चीज बना था और दूसरी चीज मैं यूट्यूब वीडियो कॉन्फ्रेंस से बोलने लगा तो वर्ल्ड में अमेरिका न्यूजीलैंड जर्मनी यूनिवर्सिटीज कम से कम मैंने इतने जगह मुझे भाषण करने का मौका मिला मैंने कभी कल्पना नहीं की थी पर आज मुझे 4 लाख रुपए महीना यूट्यूब से मिलता है क्योंकि मेरे भाषण जो सुने थे उससे रॉयल्टी मिलती है फायदा हो गया तो ये कभी कभी किसी बात से कोई नई बात मिलती है सीखने के लिए मध्य प्रदेश 34 नंबर जातीय राजपथ निर्माण उद्घाटन अवसर में केंद्र मंत्री नितिन गडकरी कहते कोविड समय जो अवसर मिलूला से समय से सरकारी कार्य व्यतीत आउ 2टी काम करुले घरे पत्नी रोसे सहित वीडियो कॉन्फ्रेंस जोगे भाषण देखते ଏଥିପାଇଁ ତାଙ୍କୁ ଦେଶ ବିଦେଶରୁ ନିମନ୍ତ୍ରଣ ମଧ୍ୟ ମିଳୁଥିଲା ଏହି ଭାଷଣ ସବୁ ୟୁଟ୍ୟୁବରେ ଅପଲୋଡ଼ ହେଉଥିବା ଯୋଗୁଁ ଅନେକ ଦର୍ଶକ ମଧ୍ୟ ସେସବୁକୁ ଦେଖୁଥିଲେ ଫଳରେ ସେଥିରୁ ବିଜ୍ଞାପନ ମାଧ୍ୟମରେ ୟୁଟ୍ୟୁବକୁ ଅର୍ଥ ମିଳୁଥିବାରୁ ସେହି ଅର୍ଥରୁ ଶ୍ରୀଯୁକ୍ତ ଗଡକରୀଙ୍କୁ ଏବେ ରୟାଲିଟି ମିଳୁଛି ଯାହା ଅନ୍ୟମାନଙ୍କ କ୍ଷେତ୍ରରେ ମଧ୍ୟ ଘଟିଥାଏ ଏହି ଉପାୟରେ ଅନ୍ୟ ୟୁଟ୍ୟୁବରକୁ ମଧ୍ୟ ରୟାଲିଟି ଦେଇଥାଏ ୟୁଟ୍ୟୁବ ବିଭିନ୍ନ ସମୟରେ ନିଜର ମଜାଦାର ମନ୍ତବ୍ୟ ପାଇଁ ଲୋକଙ୍କ ପାଖରେ ବେଶ୍ ଲୋକପ୍ରିୟ କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ ତାଙ୍କ ସମୟରେ ଦେଶର ଜାତୀୟ ରାଜପଥ ନିର୍ମାଣ କ୍ଷେତ୍ରରେ ଅନେକ ରେକର୍ଡ ସ୍ଥାପନ କରିଛି ଭାରତ ଏପରିକି ଜାତୀୟ ରାଜପଥରେ କିପରି ଆବଶ୍ୟକ ସମୟରେ ବାୟୁସେନାର ବିମାନ ଅବତରଣ କରିପାରିବ ତାହା ମଧ୍ୟ ନିକଟରେ ନିଜ ମନ୍ତ୍ରଣାଳୟ ମାଧ୍ୟମରେ ସମ୍ଭବ କରି ଦେଖାଇଛନ୍ତି ଗଡକରୀ ଏବେ ତାଙ୍କର ୟୁଟ୍ୟୁବ୍ ରୋଜଗାର ଦେଶର ଅନ୍ୟ ସୋସିଆଲ ମିଡିଆ ୟୁଜର୍ସଙ୍କୁ ପ୍ରେରଣା ଯୋଗାଇବ ବୋଲି ଆଶା କରାଯାଉଛି ବ୍ୟୁରୋ ରିପୋର୍ଟ Argus News